ଆପଣ ଦେଖୁଛନ୍ତି ଆମକୁ ଯେମିତି ଅନ୍ତର୍ଦ୍ଧାନ ସେମିତି ଆବିର୍ଭାବ ହେଲେ ଯନ୍ତ୍ରୀ। ହେଲେ କେମିତି ପୁରୀରୁ ଯାଇ ବାଣପୁରରେ ପହଞ୍ଚିଲେ ତାର କ୍ଷୟ କରୁଛି ପୋଲିସ। ହେଲେ ଏବେ ଯନ୍ତ୍ରୀ ଜଣଙ୍କର ପାଟି ଫିଟୁନି। ଗତ ରବିବାର ଦିନ ମୁରାରୀର ନିଖୋଜ ହେବା ପରେ ସୋମବାର ଦିନ ଏମିତି ଜଣେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ମୁରାରୀଙ୍କ ମୋବାଇଲରୁ ତାଙ୍କ ପରିବାରକୁ ଫୋନ୍ ଆସିଥିଲା ପୁରୀରେ ମୋବାଇଲ ଓ ଲୁଗାପଟା ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି ବୋଲି। ପରିବାର ଲୋକେ ପୁରୀରେ ପହଞ୍ଚି ମୁରାରୀଙ୍କ ଅନ୍ତର୍ଧାନ ସମ୍ପର୍କରେ ସୂଚନା ପାଇଥିଲେ। ମୁରାରୀ କେନ୍ଦ୍ରାପଡ଼ା ଜିଲ୍ଲା ରୁରାଲ ୱାର୍କ ଡିଭିଜନର ଇନ୍ଦୁପୁର ସେକ୍ସନ ଅଫିସରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ସକାଳେ ମୁରାରୀଙ୍କ ଝିଅଙ୍କ ମୋବାଇଲ ନମ୍ବରକୁ ଏକ ଅପରିଚିତ ଲୋକଙ୍କ କଲ୍ ଆସିଥିଲା। ବ୍ୟକ୍ତି ଜଣକ କହିଥିଲେ କି ସୋସିଆଲ ମିଡ଼ିଆରେ ଏପରି ଜଣେ ନିଖୋଜ ବ୍ୟକ୍ତିଙ୍କ ଫଟୋ ଦେଖିଥିଲୁ, ଲାଗୁଛି ସେ ବ୍ୟକ୍ତି ଜଣକ ପରେ ଯିଏକି ବାଣପୁର ଭଗବତୀ ମନ୍ଦିରରେ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏଠାରେ ଅଛନ୍ତି ସେ ଅପରିଚିତ ଲୋକ ଜଣକ ହ୍ୱାଟ୍ସଆପ୍ରେ ଏକ ଫଟୋ ଉଠାଇ ମୁରାରୀଙ୍କ ଝିଅ ନିକଟକୁ ପଠାଇଥିଲେ ସେ ଜଣକ ବ୍ୟକ୍ତି। ଝିଅ ଚିହ୍ନିଲା ତାଙ୍କ ବାପାଙ୍କୁ। ପାଞ୍ଚ ଦିନ ଧରି ବାପାଙ୍କ ନିଖୋଜ ଖବର ଆଖିରୁ ଲୁହ ସାର ଦେଇଥିଲା। ନାନା ସନ୍ଦେହରେ ସାରା ପରିବାରର କାନ୍ଦ ବୋବାଳି ପଡ଼ିଯାଇଥିଲା। ବାପା ମିଳିଯିବା ପରେ ଖବର ପାଇ ଝିଅ ତାଙ୍କ ମାଆଙ୍କୁ ଜଣାଇଥିଲେ। ମୁରାରୀଙ୍କର ଝିଅ ଭୁବନେଶ୍ୱରରେ ରହୁଥିବା ତାଙ୍କ ମାମୁଁ ଲକ୍ଷ୍ମୀ ନାରାୟଣଙ୍କୁ ଏହି ଖବର ଦେଇଥିଲେ। ଲକ୍ଷ୍ମୀ ନାରାୟଣ ସିଧାସିଧା ପହଞ୍ଚି ଯାଇଥିଲେ ବାଣପୁରରେ। ସ୍ଥାନୀୟ ଲୋକେ ମୁରାରୀଙ୍କୁ ନେଇ ବାଣପୁର ପୋଲିସକୁ ହସ୍ତାନ୍ତର କରିସାରିଥିଲେ। ଲକ୍ଷ୍ମୀ ନାରାୟଣ ଥାନାରେ ପହଞ୍ଚି ଭିଣୋଇ ମୁରାରୀଙ୍କୁ ପାଇବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। ମୁରାରୀଙ୍କୁ ଏହି ଅପହରଣ ଘଟଣା ସମ୍ପର୍କରେ ପଚାରିଥିଲେ ମଧ୍ୟ ମୁରାରୀ ନିର୍ବାକ୍ ଥିଲେ। ତାଙ୍କର ପାଟି ଫିଟୁନାହିଁ ବୋଲି ଲକ୍ଷ୍ମୀ ନାରାୟଣ କହିଛନ୍ତି। ତେବେ କାହିଁକି ମୁରାରୀଙ୍କ ପାଟି ଫିଟୁନି ତାହା ଜଣାପଡ଼ିନି। ଏହି ଅପରିଚିତ ବ୍ୟକ୍ତିଙ୍କ ସମ୍ପର୍କରେ ବାଣପୁର ପୋଲିସ ପୁରୀ ସି ବିଚ୍ ଥାନାକୁ ଖବର ଦେଇଥିଲେ। ପୁରୀ ସି ବିଚ୍ ଥାନା ପୋଲିସ ବାଣପୁରରେ ପହଞ୍ଚି ମୁରାରୀଙ୍କୁ ପୁରୀ ନେଇ ଆସିଛନ୍ତି। ମୁରାରୀଙ୍କର ପାଟି ଖୋଲୁନଥିବାରୁ ପୁରୀ ପୋଲିସ ଅପହରଣର ସୂତ୍ର ବାହାର କରିପାରିନି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।